କଟକଣ ସତ୍ତ୍ୱେ ବେଆଇନ ବାଣ କାରବାର ଗଞ୍ଜାମରେ ବିଭିନ୍ନ ସ୍ଥାନରେ ଚଢ଼ାଉ 20ରୁ ଉର୍ଦ୍ଧ ଟଙ୍କାର ବାଣ ଜବତ 20 ଗିରଫ ସେପଟେ ଖୋର୍ଦ୍ଧା ବ୍ରହ୍ମପୁର ଏବଂ ବେଗୁନିଆରୁ 200 ଲକ୍ଷରୁ ଉର୍ଦ୍ଧ ଟଙ୍କାର ବାଣ କିଶୋରନଗର ଚାଷୀଙ୍କୁ ଉଠବସ ଘଟଣା ପ୍ରତିକ୍ରିୟା ରଖିଲେ ଉତ୍ତରାଞ୍ଚଳ ଆରଡିସି କହିଲେ ସାଧାରଣ ଲୋକଙ୍କୁ ଅଶୋଭନୀୟ ଆଚରଣ ଗ୍ରହଣୀୟ ନୁହେଁ ହେବ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆସିଲେ ନିଷ୍ପତ୍ତି ନେବେ ଜିଲ୍ଲାପାଳ ମର୍ମନ୍ତୁଦ ଦୁର୍ଘଟଣା ସୁନ୍ଦରଗଡ଼ ବାଲି ଝରୋଡ଼ିରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଇ ମୃତ ସେପଟେ ଅନୁଗୁଳ ଡେରେଙ୍ଗରେ ଟ୍ରାକ୍ଟର ବାଇକ୍ ଧକ୍କା ଯୋଡ଼େ ଯୁବକ ମୃତ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ କୃଷ୍ଣପ୍ରସାଦ ତେତେପ ଗାଁରେ ଭୟାବହ ଅଗ୍ନିକାଣ୍ଡ ଗୋଟିଏ ପରିବାର ପୋଡ଼ିଗଲା ତିନି ବଖରା ଘର ଓ ବାଇକ୍ ଦୁଇ ଗୋରୁ ଜୀବନ୍ତ ଦଗ୍ଧ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ ଆଜି ଦୀପାବଳି କରୋନା ପାଇଁ ବାଣ ଫୁଟା ମନା ଆଲୋକମାଳାରେ ସଜେଇ ହେବ ରାଜ୍ୟ କାଉଁରିଆ କାଠିରେ ବଡ଼ବଡ଼ିଆ ଡାକିବେ ଲୋକେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ର ଆଜି ପୟାଶ୍ରାଦ୍ଧ ଶ୍ରୀକ୍ଷେତ୍ର ଓ ବିନ୍ଦୁସାଗର ସ୍ୱତନ୍ତ୍ର ବ୍ୟବସ୍ଥା କୋଭିଡ୍ କଟକଣାରେ ପିତୃପୁରୁଷଙ୍କ ପିଣ୍ଡଦାନ ସେପଟେ କାଳୀ ପୂଜା ପାଇଁ ଭଦ୍ରକରେ ସ୍ୱତନ୍ତ୍ର ବ୍ୟବସ୍ଥା ପୀଠରେ ମାଙ୍କ ସପ୍ତମାତୃକା ବେଶ 44 ଧାରା ଜାରି ସଜେ ହୋଇଛି ରାମନଗରୀ ଅଯୋଧ୍ୟା 5.5 ଲକ୍ଷ ଦୀପରେ ଅଯୋଧ୍ୟା ପାଳୁଛି ଦୀପୋତ୍ସବ ରାମକଥା ଆଉ ଲେଜର ସୋରେ ଚଳଚଞ୍ଚଳ ଅଯୋଧ୍ୟା ବିଶ୍ୱ ରହିଲା ଭବ୍ୟ ଦୀପାବଳିର ସାକ୍ଷୀ ପ୍ରକାଶ ପାଇଲା ବିଜେପିର ନୂଆ ପ୍ରଭାରୀ ଲିଷ୍ଟ ଡି ପୁରନ୍ଦେଶ୍ୱରୀ ଓଡ଼ିଶାର ନୂଆ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମର ଦାୟିତ୍ୱ ସମ୍ବିତ ପାତ୍ର ମଣିପୁର ପ୍ରଭାରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ଶିଶୁ ଦିବସ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଟ୍ୱିଟ୍ କରି ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ